ସକାଳୁ ଚାଲିଛି ବାବାଙ୍କର ପୂଜା। भर्गदेव महीयसी धियो यो न प्रचोदया ओं भूयुवस्व दस्युषि वदन्यम भर्गदेव महीयसी धियो यो न प्रचोदया है ये सतेज विषय आए थे नी ଚାମୁଚଟେ ଫୁଲ ପରେ ଗୋଟେ ଚାମଚ ବର୍ତ୍ତମାନ ସକାଳୁ ଚାଲିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ନେଇଛି ମଟର ଆଳୁ ଭଜା। ବାବାଙ୍କ ଷ୍ଟାଇଲରେ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ ଚିନ୍ମୟୀ କନେକ୍ସି। ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆସିକି ଇଭିନିଂ ହେଲାଣି। ସକାଳେ ପଖାଳ ହେଇଥିଲା, ଆଜି ସମସ୍ତେ ପଖାଳ ଖାଇଥିଲେ। ଖରା ଆକ୍ଚୁଆଲି ବହୁତ ଅଧିକ ହେଉଛି, ମସଲା ତରକାରୀ ଫରକାରୀ କିଛି ଖାଇବା ପାଇଁ ଇଚ୍ଛା ହେଉନି ତେଣୁ ବାବା ବି କହିଲେ ସେ ଆଜି ପଖାଳ ଖାଇବେ। ତେଣୁ ମାଛ ଭଜା ଥିଲା, ତାକୁ ଆଉ ଟିକେ ଫ୍ରାଏ କରାହେଲା, ବାକି କଲରା ଆଳୁ ଭଜା, ତା ସାଙ୍ଗରେ ସାଲାଡ଼, ତାପରେ ଟମାଟୋ ବାଇଗଣ ପାଗ କରାହେଇଥିଲା ଭର୍ତ୍ତା ଟାଇପ୍ର, ତ ତାକୁ ସମସ୍ତେ ମିଶିକି ଖାଇଥିଲୁ। ତ ତାକୁ ଆମେମାନେ ସମସ୍ତେ ମିଶିକି ଖାଇଥିଲୁ। ଖରା ଟାଇମ୍ରେ ବେସିକାଲି ମସଲା ତରକାରୀ ସବୁ ଖାଇବା ପାଇଁ ଇଚ୍ଛା ହେଉନି, ଟିକେ ପାଣି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି ପଖାଳ ଖାଇ ଖାଇକି, ତ ଠିକ୍ ଅଛି, ଇଏ କିଛି ନାହିଁ। ତ ଏବେ ଇଭିନିଂରେ ସକାଳେ ଯାହା ବ୍ରେକଫାଷ୍ଟ ହେଇଥିଲା ସେ ଆମର ମଟର ଭଜା, ତାକୁ ମୁଁ ଦେଖେଇବି। ବାବା ତାଙ୍କ ଷ୍ଟାଇଲରେ କରିଥିଲେ ତେଣୁ ସେଗୁଡ଼ାକ ଟିକେ ଅଛି, ଆମେମାନେ ଏବେ ମୁଢ଼ି ତାକୁ ମିକ୍ସ କରିକି ଖାଇବୁ। ତ ଚାଲନ୍ତୁ ଯିବା ଦେଖିବା ମୁଁ ବାହାଘର ଟାଇମ୍ରେ କ'ଣ ସଜ ଆଣିଥିଲି। ନର୍ମାଲି ଓଡ଼ିଆ ଘର ସମସ୍ତଙ୍କର ଥାଏ ଯେ ଝିଅ ବାହାଘର ଟାଇମ୍ରେ କିଛି ସଜ ନେବ, ଯେମିତିକି ଆମର ଯେଉଁ ନିତ୍ୟ ବ୍ୟବହାର ଯେଉଁ ଜିନିଷ, ଆମେ ଘରେ ଯାହା ବି ଥିଲାବେଳେ ବୋଉ କି ଝିଅମାନେ ବେସିକାଲି ସାଇତିକି ରଖନ୍ତି ଶାଶୁଘରକୁ ନେବା ପାଇଁ ଡେଲି ୟୁଜେସ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, ବେଶୀ କିଛି ନାହିଁ, ଯାହା ବି ଅଛି ସବୁ ନର୍ମାଲ ଡେଲି ୟୁଜ୍ରେ ବେଶୀ ଦରକାର ହୁଏ। ତ ଚାଲନ୍ତୁ ଯିବା ଦେଖିବା। ଆପଣ ଦେଖୁଥିବେ ବହୁ ସନ୍ଧ୍ୟା ବସି ସାରିଲେଣି, ମୁଁ ଯେଉଁଦିନ ଆମିଷ ଖାଇଦେଉଛି ସେଦିନ ଟିକେ ବସୁନି, ସେଦିନ ବୋଉ ବସେଇ ଦେଉଛନ୍ତି, ବାକି ନିରାମିଷ ଖାଇବା ଟାଇମ୍ରେ ବୋଉ ବସୁଛି। ତ ଏଠି ଏମିତି ଘୋଡ଼ିଆ ହେଇକି ରହୁଛି ଯେହେତୁ ମୁଁ ରହୁନି, ମୁଁ ଆସିଲେ ଯେତେବେଳେ କ'ଣ ଦରକାର ମୁଁ ବାହାର କରୁଛି, ନହେଲେ ନାହିଁ। ଏସବୁ ଆସିଛି ଜିନିଷ, ଏଗୁଡ଼ାକ ତ ସବୁ ପ୍ରାୟ ରଖନ୍ତି ସମସ୍ତଙ୍କ ଘରେ ସାଇତିକି, ଝିଅ ବାହାହବାକୁ ଥାଏ ନର୍ମାଲି। ଏସବୁ ଆସନ, ଆଉ
ଏସବୁ ଆସିଛି ଆସନ, ତାପରେ ଏପଟେ ଥୁଆ ହେଇଛି ସବୁ ମଟନ ଯାହା ବି ସବୁ, ଏପଟେ ଥୁଆ ହେଇଛି ଯାହା ବି ସବୁ ବର୍ତ୍ତନ, ଏଇ ଷ୍ଟିଲର, ରସର, ବାକି କାଠ ଜିନିଷ କ'ଣ ଟିକେ, ତାପରେ ଫାଇବର କ'ଣ ଟିକେ, ଏସବୁ ଏସବୁ ଏମିତି ଡେଲି ୟୁଜେସ୍, କପ୍ ଗ୍ଲାସ୍, ପ୍ଲେଟ୍, ଡିନର ସେଟ୍, ଏଇଟା ଗୋଟେ ଅଛି ଡିନର ସେଟ୍, ଏଇଟା ଅଛି ଆମର ଯେଉଁ କଣ୍ଟେନର, ଗୋଟେ ଅଛି କ୍ୟାସେରୋଲ, ଏଇଟା ଯେଉଁ ଆମର ତିନିଟା ସେଟ୍ ଥାଏ ନା, ଏଥିରୁ ମୁଁ ଗୋଟେ ବାହାର କରିଦେଇଥିଲି, ବାକି ଆଉ ଯୋଡ଼େ ଏଠି ଅଛି, ବାକି ସବୁ ଦିଆଯାଏ ନା, ଯେଉଁ ପିତ୍ତଳ ଜିନିଷ କିଛି, ଷ୍ଟିଲ୍ ଜିନିଷ କିଛି, ରସ ଜିନିଷ କିଛି, ବାକି ଏଠି ଅଛି ବାଲ୍ଟି, ଏସବୁ ନିତ୍ୟ ବ୍ୟବହାର ଯେଉଁ ଜିନିଷ ଏସବୁ ଦିଆଯାଏ, ଏଗୁଡା କିଛି ୟୁଜ୍ ହେଇନି ତ ଏଗୁଡ଼ାକ ସବୁ ଏମିତି ପଡ଼ିଛି। ଯାହା ବି ନୀତି ବ୍ୟବହାର ଯେଉଁ ଜିନିଷ ଯାହା ବି ଦରକାର ହୁଏ ସେଗୁଡ଼ାକ ଏଠି ସବୁ ଅଛି, ଏଗୁଡ଼ାକ ପ୍ରାୟ କପ୍ ସେଟ୍ ଆଉ ଗ୍ଲାସ୍, ଏପଟେ କଣ କଡ଼ି, ବାଲ୍ଟି, ଡେକ୍ଚି, ଆମର ଯୋଉ ଇଡ଼ଲି କୁକର୍, ଏସବୁ ଜିନିଷ। ତ ଆପଣମାନେ ତ ଦେଖିଲେ ଏସବୁ ଜିନିଷ ପ୍ରାୟ ଝିଅମାନେ ସାଇତିକି ରଖନ୍ତି, ନହେଲେ ଝିଅର ଘରେ ସମସ୍ତେ ସାଇତିକି ରଖନ୍ତି, ତ ଏସବୁ ତାକୁ ସବୁ ଅଛି ଟ୍ରଙ୍କରେ, ତାକୁ ତ ଡେଲି ରହିଲେ ଟିକେ ବେଶୀ ୟୁଜ୍ ହୁଏ, ମୁଁ ତ ରହୁନି, ତେଣୁ ଯେତେବେଳେ ଯାହା ଦରକାର ବାହାରୁଛି, ନହେଲେ ସେ ଭିତରେ ଅଛି। ତ ଠିକ୍ ଅଛି, ଏଠି ପାଖରେ ବୋଉ ବସିଛନ୍ତି, ବୋଉ ଆଉ କ'ଣ କହିବେ ଶୁଣନ୍ତୁ, ବୋଉ ଆଉ କ'ଣ କହିବେ ତୁ? ହ୍ୟାଲୋ, ହଁ ଘରେ ତ ଜିନିଷ ଗୁଡା ଥୁଆ ହେଇଛି, ସେସବୁ ସରିଯାଉ ତାପରେ ଯାଇ କାଢ଼ିବା। ବୋଉ ବସିକି ସେ ଅରେଞ୍ଜ ଟିକେ ଖାଉଛନ୍ତି, ତାଙ୍କୁ ଟିକେ ଖରାଦିନ ହେଲା ମାତ୍ରକେ ତାଙ୍କୁ ଥଣ୍ଡା ପାଣି ଦରକାର, କୋଲ୍ଡ ଡ୍ରିଙ୍କସ ଦରକାର, ବୋଉଙ୍କର ଫେଭରେଟ୍ ଜିନିଷ ଏସବୁ, ତାପରେ ଚା ଟିକେ ଦରକାର, ସେସବୁ ହେଲେ ବୋଉ ପୁରା ଖୁସ, ବୋଉଙ୍କର ଆଉ କିଛି ଦରକାର ନାହିଁ, ତେଣୁ ବାବା ଟିକେ ବସିକି ଖାଉଛନ୍ତି, ବାବା ତ ଯାଇଛନ୍ତି, କ'ଣ ଧରିକି ଆସିଲେ ଆମେ ଖାଇବୁ। ତାପରେ ମୁଁ ଶାଢ଼ୀ ପିନ୍ଧିଛି, ଏସବୁ ମୁଁ ଘରେ ପିନ୍ଧେନି, ଆଜି ନୂଆକି ପିନ୍ଧା ହେଇଛି ଟଫି, ଭାବୁଛି ମୁଁ କୁଆଡ଼େ ଯିବି ବାହାରକୁ, ସେଥିପାଇଁ ସିଏ ମୋ ପିଛା ଛାଡ଼ୁନି ବର୍ତ୍ତମାନ, ସେ ପଛରେ ପଛରେ ବୁଲୁଛି, ଜଗିକି ବସିଛି ଏଠି ପାଖରେ, ଜଗିକି ବସିଛି, ସେ ଭାବୁଛି ଆମେ ମୁଁ କୁଆଡେ ଯିବି ବୋଲି, ନହେଲେ ସେ ବୁଲିବା କଥା, ସେଇଠି ବସିଛି ଚାହିଁକି। ଟପୁ କାନ୍ଦୁଛି, ଟପୁ ତୁ ବୁଲିବାକୁ ଯିବୁ, ଯିବା ଚାଲ ଯା ମାର୍କେଟ, କଣ ଏଇନେ ଧରିକି ଆସିବେ, ଧରିକି ଆସିଲେ ଏଠି ଆମେ ବସିବୁ ଖାଇବୁ। ଠିକ ଅଛି, ବର୍ତ୍ତମାନ ତ ବାବା ଆସିବେ, ମୁଁ ଯାଉଛି ସେପଟ ରୁମ୍କୁ, ଟିକେ ବସିବୁ ଖାଇବୁ, ଟିକେ ଗପସପ୍ କରିବୁ, ତାପରେ ଯିବୁ ରୁଟି କରିବୁ ବୋଉଙ୍କର ମୋର। ଠିକ୍ ଅଛି, ଯଦି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ କାଲି ପର୍ଯ୍ୟନ୍ତ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ତ କାଲି ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟେକ୍ କେୟାର।